ଆଜି ଆମର ଟିଚର ଆମକୁ କହିଲେ ଯେ ଘରକୁ ଯାଇ ଦେଖ ରୋଷେଇ ଘରେ କେଉଁ କେଉଁ ପ୍ରକାରର ବାସନ ଅଛି ଓ ସେଥିରେ କେଉଁ କେଉଁ ଖାଦ୍ୟ ରନ୍ଧା ଯାଇଥାଏ। କ'ଣ ତମେ ମୋତେ କହିବ? ନିଶ୍ଚୟ ରାଜୁ। ଏବେ ଦେଖ, ମୁଁ ଗାଙ୍ଗୁଲାରେ ଚା କରୁଛି। କିଛି ଜାଗାରେ ଗାଙ୍ଗୁଲାକୁ କଂସା ମଧ୍ୟ କୁହାଯାଏ। ଏବେ ଆଉ କିଛି ପାତ୍ର ବାହାର କରି ଦେଖିବା, ଏହାକୁ କ'ଣ କହନ୍ତି? କଡ଼େଇ। ଠିକ୍ କହିଛ, ଏହାକୁ ଛାଣିବା ଓ ପରିବା ରାନ୍ଧିବା ପାଇଁ ବ୍ୟବହାର କରାଯାଇଥାଏ। ଏହା ହେଉଛି ତାୱା, ଏଥିରେ ରୁଟି, ପରଟା, ଚିଲା ଓ ଦୋସା ଆଦି କରାଯାଇଥାଏ। ଏ ହେଉଛି ପ୍ରେସର କୁକର, ଭାତ, ଡାଲି, ଖେଚିଡ଼ି ପରି ଖାଦ୍ୟ କୁକରରେ ହେଇଥାଏ। ଏବଂ ଏହା ହେଉଛି ଅଲଗା ଅଲଗା ପ୍ରକାରର ଖଡ଼ିକା। ମା, ଏହି ସବୁ ପାତ୍ର କ'ଣ ଧାତୁରେ ପ୍ରସ୍ତୁତ ହେଇଥାଏ? ହଁ ରାଜୁ, ପାତ୍ର ଗୁଡ଼ିକ ଲୁହା, ତମ୍ବା ଏବଂ ଅନ୍ୟ ଧାତୁର ମଧ୍ୟ ହେଇପାରେ। ଆଜିକାଲି ଆମେ ଷ୍ଟିଲର ପାତ୍ରରେ ମଧ୍ୟ ଖାଦ୍ୟ ଖାଉଛୁ, ଯାହାକି ଧାତୁର ମିଶ୍ରଣରେ ହେଇଥାଏ। ଖାଦ୍ୟକୁ ଗ୍ୟାସରେ ରନ୍ଧାଯାଇଥାଏ। ଏଇ ଦେଖ, LPG ସିଲିଣ୍ଡର, ଯେଉଁଥିରେ ଏହି ଚୁଲା ଜଳିଥାଏ। ଆଉ ମଧ୍ୟ ଅନେକ ପ୍ରକାରର ଚୁଲା ଅଛି ଯେଉଁଥିରେ ଖାଦ୍ୟ ରନ୍ଧା ଯାଇପାରେ। ମା, ଆମର ମ୍ୟାଡମ୍ ସୋଲାର କୁକର ବିଷୟରେ ମଧ୍ୟ କହିଥିଲେ, ଏଥିରେ ଖାଦ୍ୟ ସୂର୍ଯ୍ୟର ଶକ୍ତି ଦ୍ୱାରା ହେଇଥାଏ। ଠିକ୍ କହିଛ ରାଜୁ, ସୋଲାର କୁକର ଖାଦ୍ୟ ରାନ୍ଧିବାର ଏକ ଇକୋ ଫ୍ରେଣ୍ଡଲି ପ୍ରଣାଳୀ ଅଟେ। ଏହା ସୂର୍ଯ୍ୟର ଶକ୍ତିକୁ ଧରି ରଖିଥାଏ, ଯଦ୍ୱାରା ଖାଦ୍ୟ ରନ୍ଧା ହେଇଥାଏ। ସୂର୍ଯ୍ୟର ଶକ୍ତିକୁ ଯେତେବେଳେ ଇନ୍ଧନ ପରି ବ୍ୟବହାର କରାଯାଏ, ସେତେବେଳେ ପ୍ରକୃତିକୁ କୌଣସି ପ୍ରକାର କ୍ଷତି ହୋଇନଥାଏ। ରାଜୁ, ଏବେ ତୁମ ପାଇଁ ଏକ ପ୍ରଶ୍ନ। ସବୁ ପ୍ରକାରର ଖାଦ୍ୟକୁ ରନ୍ଧାଯାଏ ନାହିଁ, କ'ଣ ତୁମେ ଏପରି କିଛି ବସ୍ତୁ ବିଷୟରେ କହିପାରିବ ଯାହା ଆମେ ନ ରାନ୍ଧି ଖାଇଥାଉ? ହଁ ମା, ଆମେ ଫଳ ଓ କିଛି ପନିପରିବା କଞ୍ଚା ହିଁ ଖାଇଥାଉ। ସାଲାଡ୍ କଞ୍ଚା ଖିଆ ଯାଇଥାଏ, ଆଉ ଆମେ ଚଣା, ଚିନାବାଦାମ ଓ ମୁଢି କଞ୍ଚା ଖାଇଥାଉ। ଠିକ୍ କହିଛ, ଚଣା ଓ ଚିନାବାଦାମକୁ ଭାଜି କରି ଖାଇବାରେ ମଧ୍ୟ ମଜା ଆସିଥାଏ। କିଛି ଖାଦ୍ୟ ଏପରି ଅଛି ଯାହାକୁ ରାନ୍ଧି କରି ଓ କଞ୍ଚା ଉଭୟ ପ୍ରକାରରେ ଖିଆ ଯାଇଥାଏ, ଯେପରି ଗାଜର। ଗାଜରକୁ ଆମେ ସାଲାଡ୍ରେ କଞ୍ଚା ମଧ୍ୟ ଖାଇଥାଉ ଓ ତାକୁ ତରକାରୀରେ ମଧ୍ୟ ବ୍ୟବହାର କରାଯାଇଥାଏ। ସବୁ ପ୍ରକାରର ଖାଦ୍ୟ ରାନ୍ଧିବା ପଛରେ ଏକ ପ୍ରକ୍ରିୟା ରହିଥାଏ। ମୁଁ ତମକୁ କହୁଛି ଯେ ରୁଟି କିପରି କରାଯାଇଥାଏ। ସର୍ବପ୍ରଥମେ ଆମେ ଅଟାକୁ ପାଣିରେ ମିଶାଇ ଚକଟି ଥାଉ। ଏହାପରେ ତାହାକୁ ଛୋଟ ଛୋଟ ଗୁଳା କରାଯାଇଥାଏ। ଅଟାର ଗୁଳାକୁ ଏହାପରେ ବେଲଣା ପେଡ଼ି ସହାୟତାରେ ଗୋଲ ଆକାରରେ ବେଲା ଯାଇଥାଏ। ଏହାପରେ ଏହାକୁ ଗରମ ତାୱା ଉପରେ ପକାଇ ସେକା ଯାଇଥାଏ। ବେଳେବେଳେ ରୁଟିକୁ ତାୱାରେ ନ ରଖି ସିଧା ନିଆଁରେ ସେକା ଯାଇଥାଏ। ଏପରି ହେଇଥାଏ ଗରମାଗରମ ଫୁଲିଥିବା ରୁଟି। ଏହା ତ ବହୁତ କଷ୍ଟକର କାମ ଲାଗୁଛି। ମା, କ'ଣ ମୁଁ ବି ତୁମକୁ କିଛି କରିବାରେ ସାହାଯ୍ୟ କରିପାରିବି? ରାଜୁ, ପିଲାମାନେ ରୋଷେଇ ଘରେ ବହୁତ ଧ୍ୟାନ ପୂର୍ବକ ରହିବା ଆବଶ୍ୟକ। ଜଣେ ବଡ଼ ଲୋକଙ୍କ ବିନା ନିଜେ କିଛି କରିବା ଉଚିତ ନୁହେଁ, କାରଣ ଚୁଲା ଓ ନିଆଁ ଦ୍ୱାରା ନିଆଁ ଲାଗିବାର ବିପଦ ରହିଥାଏ। ହଁ, ଆମେ ଚୁଲିର ବ୍ୟବହାର ନ କରି ମଧ୍ୟ କିଛି ଖାଦ୍ୟ ପ୍ରସ୍ତୁତ କରିପାରିବା, ଯେପରିକି ଲେମ୍ବୁ ପାଣି। ଏହାକୁ କରିବା ବହୁତ ସହଜ। ପ୍ରଥମେ ଏକ ଗିଲାସ ଆଣ। ଏବେ ଏହି ଗିଲାସରେ ପାଣି ଢାଳି ଲେମ୍ବୁ ଚିପୁଡ଼ି ଦିଅ। ଧ୍ୟାନ ରଖିବ ଯେ ଲେମ୍ବୁର ମଞ୍ଜି ଯେପରି ଏହା ସହିତ ଆସି ନଯିବ। ଏହାପରେ ଏଥିରେ ଲୁଣ ବା ଚିନି, ଯାହାକୁ ଯାହା ପସନ୍ଦ, ତାହାକୁ ମିଶାଇ ଦିଅ। ଏଇ ନିଅ, ହେଇଗଲା ଲେମ୍ବୁ ପାଣି ପ୍ରସ୍ତୁତ। ଏହା ବହୁତ ସ୍ୱାଦିଷ୍ଟ ମାମା, ମୁଁ ଆହୁରି ମଧ୍ୟ କିଛି ଶିଖିବାକୁ ଚାହିଁବି ଓ ତୁମକୁ ରୋଷେଇରେ ସାହାଯ୍ୟ ମଧ୍ୟ କରିବି। ଧନ୍ୟବାଦ ରାଜୁ। ଆଚ୍ଛା, ଏବେ କୁହ, ଆଜି ତମେ କ'ଣ କ'ଣ ଶିଖିଲ? ମୁଁ ଜାଣିଲି ଯେ ଖାଦ୍ୟକୁ ଅଲଗା ଅଲଗା ପାତ୍ରରେ ରନ୍ଧା ଯାଇଥାଏ।
ଯେପରି କଡ଼େଇ ତାୱା ଇତ୍ୟାଦି। ଏହି ପାତ୍ର ଗୁଡ଼ିକ ଅଲଗା ଅଲଗା ଧାତୁରେ ପ୍ରସ୍ତୁତ ହୋଇଥାଏ। ଆମ ଘରେ ଖାଦ୍ୟ LPG ସିଲିଣ୍ଡର ଯୁକ୍ତ ଚୁଲାରେ ହୋଇଥାଏ, କିନ୍ତୁ ଆହୁରି ମଧ୍ୟ ଅନେକ ପ୍ରକାର ଚୁଲା ରହିଛି, ଯେପରି ସୋଲାର କୁକର। କିଛି ଖାଦ୍ୟକୁ ରନ୍ଧା ଯାଇଥାଏ ଓ କିଛିକୁ କଞ୍ଚା ଖିଆଯାଇଥାଏ। ଆଜି ମୁଁ ଶିଖିଲି ଯେ ରୁଟି କିପରି ତିଆରି କରାଯାଇଥାଏ ଓ ନିଜେ ଲେମ୍ବୁ ପାଣି କରି ପିଇଲି। ସାବାସ୍ ରାଜୁ।